ମାଲକାନଗିରି ସାମ୍ବାଦିକଙ୍କୁ ସମର୍ଥନ କରିବା ସହିତ ପୋଲିସର ଏକଛତ୍ରବାଦ ଦମନ ଲୀଳା ବିରୋଧରେ ଓ ଭବିଷ୍ୟତ ସାମ୍ବାଦିକ ସୁରକ୍ଷା ନେଇ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଗତ କିଛିଦିନ ତଳେ ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ପରେ ଡାକ୍ତର ଓ ମେଡିକାଲ କର୍ମଚାରୀମାନେ ସାମ୍ବାଦିକଙ୍କ ବିରୁଦ୍ଧରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଉଚିତ ତଦନ୍ତ ନକରି ମିଥ୍ୟା ଅଭିଯୋଗ ବଳରେ ରାତି 2ଟା ସମୟରେ 5 ଜଣ ସାମ୍ବାଦିକଙ୍କୁ ଘରେ ପଶି ବଳପୂର୍ବକ ଉଠାଇ ଆଣି କୋର୍ଟ ଚାଲାଣ କରିଛନ୍ତି। ସାମ୍ବାଦିକମାନଙ୍କ ସତ୍ୟ ଖବର ପ୍ରକାଶ କରିବା ମହଙ୍ଗା ପଡ଼ିଛି ଗଣମାଧ୍ୟମକୁ। ଏଭଳି ଆଗାମୀ ଦିନରେ ମଧ୍ୟ ଅନ୍ୟ ସାମ୍ବାଦିକ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଭୟ କରିବେ, ତେଣୁ ଏଭଳି ଘଟଣାକୁ ସର୍ବସମ୍ମତିକ୍ରମେ ନିନ୍ଦା କରାଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେଖନ୍ତୁ, ମାଲକାନଗିରିରେ ଯେଉଁ ଘଟଣା ଏବେ ଘଟିଛି, ଯେଉଁ ରାତି ଅଧିଆ ଆମର ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେମିତି ଗୋଟେ ସେମାନେ ଗୋଟେ ଅପରାଧୀ ଭାବରେ ସେ ଅଛନ୍ତି ସେହି ଭାବରେ ବ୍ୟବହାର କରି ରାତି ଅଧିଆ ତାଙ୍କୁ ଆଣି ଜେଲ୍ରେ ଠୁସିଦେବା, ଏହା କୌଣସି ସଭ୍ୟ ସମାଜର କାମ ନୁହେଁ। ଯାହାକୁ କି ଆଜି ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ସଂଘ ଦୃଢ଼ ଅସ୍ତ୍ରରେ ନିନ୍ଦା କରୁଛି ଏବଂ ଏହି ପରିପ୍ରେକ୍ଷୀରେ ଆମେମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଆସିଛୁ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ନିହାତି ଜରୁରୀ ହୋଇପଡ଼ିଲାଣି, କାରଣ ଏଭଳି ଘଟଣା ସଦାବେଳେ ସବୁ ସମୟରେ ଘଟୁଛି, ଯାହାକି କୌଣସି ଗଣମାଧ୍ୟମ ପ୍ରତିନିଧି ବା ସାଧାରଣ ଜନତା ବା ସମାଜ ପାଇଁ ଆଦୌ ଭଲ ଗଣନୀୟ ନୁହେଁ। ତେଣୁ ଆଜି ଆମେ ସମସ୍ତେ ସାମ୍ବାଦିକମାନେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟ ସମ୍ବନ୍ଧୀୟ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ନିନ୍ଦା କରୁଛନ୍ତି ଏବଂ ତୁରନ୍ତ ଏହା ବିରୁଦ୍ଧରେ ଯେଉଁ ପୋଲିସ ଯେଉଁ ଭାବରେ କାମ କରିଛି ତାହା ନିନ୍ଦନୀୟ, ତେଣୁ ତା ବିରୁଦ୍ଧରେ ଏକ ତଦନ୍ତ ହୋଇ ଏମାନେ ଏବଂ ଯେଉଁ ସାମ୍ବାଦିକଙ୍କୁ ନେଇଛି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମେ ଦାବି କରୁଛୁ। ରିପୋର୍ଟ ସକାଳ ଖବର।